Hello cuties, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମେ ଆସିଥିଲୁ କୋରାପୁଟ। ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ କି ଆମେ ଜଣେ ଗେଷ୍ଟଙ୍କ ଘରେ ରହିଥିଲୁ ଏବଂ ସେଠାରେ ଫ୍ରେଶ ହୋଇ ପୁଣି ଆମ ଜର୍ଣ୍ଣିକୁ ଆଗେଇ ନେଲୁ। ତ ଏବେ ଆମେ ଚାଲିଲୁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରକୁ। ତ ରାସ୍ତାରେ ଗଲାବେଳେ ଏହି ସବୁଜ ଶ୍ୟାମଳ ପରିବେଶକୁ ଉପଭୋଗ କରି ଆମେ ପହଞ୍ଚି ଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ସେଠାକାର ପରିବେଶ ମଧ୍ୟ ବହୁତ ସୁନ୍ଦର ଥିଲା। ତ ଆମେ ଏଠାରୁ କିଛି ଭୋଗ କିଣିଥିଲୁ। ତ ମନ୍ଦିର ଭିତରକୁ ପ୍ରବେଶ କଲା ବେଳେ ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଦୋକାନ ମଧ୍ୟ ଥିଲା। ଗାଡି ରଖିଲା ପରେ ଆମକୁ କିଛି ସମୟ ଚାଲିବାକୁ ପଡିଥିଲା। କିଛି ବାଟ ଚାଲିଲା ପରେ ଏହା ହେଉଛି ପ୍ରଥମ ଦ୍ୱାର। ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିରରେ ସିନା ପହଞ୍ଚି ଯାଇଥିଲୁ, କିନ୍ତୁ ବାବାଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ତ ପ୍ରଥମେ ଦର୍ଶନ କରିବାକୁ ହେଲେ ଏତେ ଗୁଡାଏ ସିଢି ଚଢିବାକୁ ପଡିବ। ତ ଆମେ ସମସ୍ତେ ବି ବହୁତ ଏକ୍ସାଇଟେଡ ଥିଲୁ। ତ ଆମେ ପାହାଚ ଚଢିବା ଷ୍ଟାର୍ଟ କଲୁ। ତ ଆପଣ ମତେ ଦେଖିକି ଜାଣିପାରୁଥିବେ କି ମୁଁ କେତେ ଏକ୍ସାଇଟେଡ ଥିଲି। ତ ଆମେ ଚଢିଲୁ, ଚଢିଲୁ, ଚଢିଲୁ ଏବଂ ଲାଷ୍ଟରେ ହାଲିଆ ହେଇଗଲୁ। ତାପରେ ଆମେ ସେଠାରେ ପହଞ୍ଚି ପ୍ରଥମେ ଗୋଟିଏ ଦୀପ ଲଗାଇଥିଲୁ। ଦୀପ ଲଗାଇ ସାରିଲା ପରେ ଆମେ ଗୁମ୍ଫା ଭିତରକୁ ଆସିଥିଲୁ। ଦେଖ, ଜଙ୍ଗଲ ପାର ହୋଇ ଏହି ଗୁମ୍ଫାରେ ଭଗବାନ ଗୁପ୍ତରେ ଅବସ୍ଥିତ କରୁଥିବାରୁ ଏହି ମନ୍ଦିରଟି ଗୁପ୍ତେଶ୍ୱର ନାମରେ ପ୍ରସିଦ୍ଧ। ବାବାଙ୍କୁ କ୍ୟାପଚର କରିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏହିଠାରୁ ଫୋନ ଆଲାଉ ନଥିଲା। ତ ଭଲରେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କଲୁ। କୋରାପୁଟର ସବୁ ଜାଗା ଠାରୁ ଏହା ଥିଲା ମୋର ଫେଭରେଟ ପ୍ଲେସ। ତ ଦର୍ଶନ ସାରିବା ପରେ ବାହାରକୁ ଆସି ଆମେ ଟିକେ ଏଠାରେ ଟୀକା ଲଗେଇଥିଲୁ ଏବଂ ବାହାରକୁ ଆସିଲା ବେଳେ ଏଠାରେ ବହୁତ ମାଙ୍କଡ ମଧ୍ୟ ଥିଲେ। ତ ବାପା ମାଙ୍କଡ ମାନଙ୍କୁ କଦଳୀ ଦେଇଥିଲେ ଖାଇବା ପାଇଁ। ତାପରେ ମନ୍ଦିରର ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ଆମେ ମନ୍ଦିରରୁ ପ୍ରସ୍ଥାନ କରିଥିଲୁ। ମନ୍ଦିରରୁ ଆସି ସାରିବା ପରେ ଆମେ ଗୋଟେ ଗୋଟେ ପଇଡ ପିଇଥିଲୁ, କାରଣ ଆମେ ସକାଳୁ କିଛି ବି ଖାଇନଥିଲୁ। ତ ମନ୍ଦିର ପାଖରେ ଗୋଟେ ଛୋଟ ଝରଣା ଥିଲା। ତ ଆମେ ସିଆଡେ ଟିକେ ବୁଲି ଆସିବା ପାଇଁ ମନସ୍ଥ କରିଥିଲୁ ଏବଂ ଜାଗାଟି ମଧ୍ୟ ବହୁତ ଭଲ ଥିଲା ଏବଂ ଏଠାରେ ବହୁତ ଫଟୋ ସୁଟ ମଧ୍ୟ। ସେଠାରେ କିଛି ଫଟୋ ଭିଡିଓ କ୍ଲିକ୍ କରି ସେଠାରୁ ଆମେ ଆସି ଯାଇଥିଲୁ। ତ ସମସ୍ତେ ଗାଡି ପାଖରେ ଏକାଠି ହେଲୁ, ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ମନ୍ଦିରରୁ କିଛି ଦୂରରେ ଆମ ଗାଡି ଟିକେ ଅଟକି ଥିଲା ଏବଂ ଏଠାରେ ଟିକେ ଟିଫିନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତ ଏଠାରେ ସମସ୍ତେ ସିମାଇ ଏବଂ ମ୍ୟାଗି କରିବାକୁ ମନସ୍ଥ କରିଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ ଏବଂ ଆମେ ଦୁଇ ଭଉଣୀ ମଧ୍ୟ ଆମ କାମରେ ବ୍ୟସ୍ତ ଥିଲୁ ଏବଂ ଆମ କାମ ହେଉଛି ଭିଡିଓ ଏବଂ ଫଟୋ ସୁଟ। ତ ଆମ ଟିଫିନ ବ୍ୟବସ୍ଥାରେ ଥିଲା ସିମେଇ ଏବଂ ମ୍ୟାଗି। ତ ପ୍ରାୟ ଅଧଘଣ୍ଟା ପରେ ଆମର ସିମେଇ ଏବଂ ମ୍ୟାଗି ରେଡି ହୋଇଯାଇଥିଲା ଏବଂ ଦିଟା ଯାକ ଓକେ ଥିଲା। ତ ଆମେ ସମସ୍ତେ କିଛି କିଛି ଖାଇଥିଲୁ ଏବଂ ପୁଣି ସେଠାରୁ ବାହାରି ଯାଇଥିଲୁ। ତ ଏମିତି ଆପଣ ଆମ ଜର୍ଣ୍ଣିରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ହଁ, ଚ୍ୟାନେଲକୁ ଜଲ୍ଦି ଟିକେ ସବସ୍କ୍ରାଇବ କରିଦେବେ। Thank you.